ଅଛି ଯେ 24-27 ତାରିଖ ଦିନ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ପବନ ବହିବ। ତେଣୁ ସମସ୍ତଙ୍କୁ ସତର୍କ କରାଇ ଦିଆଯାଉଛି ଯେ 24-27-9-2021 ସାଇକ୍ଲୋନିକ ବାତ୍ୟା ଆସିବ। ସମସ୍ତ ସତର୍କର କଥା ହୁଅନ୍ତୁ। ବେଶୀ ବର୍ଷା ହେଲେ ଘରୁ କେହି ପଦାକୁ ବାହାରିବ ନାହିଁ। ଗଛଲତା ପଡ଼ିବା ସମ୍ଭାବନା ବି ଅଛି। ତେଣୁକରି ଜଣାଇ ଦିଆଯାଉଛି ସମସ୍ତଙ୍କୁ ମା ଭଉଣୀ ମାନଙ୍କୁ ସତର୍କ ରହିବ। ପର୍ବତ ବି ଖସିବା ସମ୍ଭାବନା ଅଛି। ସତର୍କ କରା ଦିଆଯାଉଛି ଯେ 24-27 ତାରିଖ ଦିନ କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପବନ ବହିବ। ତେଣୁ ସମସ୍ତଙ୍କୁ ସତର୍କ କରା ଦିଆଯାଉଛି ଯେ 24-27-9-2021 ସାଇକ୍ଲୋନିକ ବାତ୍ୟା ଆସିବ। ସମସ୍ତେ ସତର୍କତା ରୁହନ୍ତୁ। ବେଶୀ ବର୍ଷା ହେଲେ ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ ବା ଗଛଲତା ଉପୁଡ଼ିବା ସମ୍ଭାବନା ବି ଅଛି। ତେଣୁକରି ପ୍ରବଳ ବର୍ଷାରେ ସମସ୍ତେ ଘରେ ରୁହନ୍ତୁ। କ'ଣ ଅସୁବିଧା ସବୁ କିଛି ହେଲେ ଭାଇ ମୋର ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ 24 ଓ 27 ତାରିଖ ଦିନ କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପବନ ବହିବ। ତେଣୁ ସମସ୍ତଙ୍କୁ ସତର୍କତା କରାଇ ଦିଆଯାଉଛି ଯେ 24-27-9-2021 ସାଇକ୍ଲୋନିକ ବାତ୍ୟା ଆସିବ। ସମସ୍ତ ସତର୍କତା ହୁଅନ୍ତୁ। ବେଶୀ ବର୍ଷା ହେଲେ ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ ବା ଗଛଲତା ଉପୁଡ଼ିବା ସମ୍ଭାବନା ଅଛି। ତେଣୁ ମା ଭଉଣୀ ମାନଙ୍କୁ ମୋର ସତର୍କ ଜଣାଇ ଦିଆଯାଉଛି ଯେ